ଜୈନିକ ପୀଡ଼ିତା ଯୁବତୀଙ୍କ ମାମଲାରୁ ଓହରିଯିବା ପାଇଁ ଧମକ ଚମକ ଦେଇ ମାନସିକ ଚାପ ଦେବା ପ୍ରସଙ୍ଗରେ ହରିଜନ ସମ୍ପ୍ରଦାୟକୁ ଯୋଡ଼ି ଜାତିଆଣ ଭାବ ଓ ଅମଣିଷ ବୋଲି ମନ୍ତବ୍ୟ ଦେବା ବିରୋଧରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଘସିପୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ରଙ୍କ ନାଁରେ ଘସିପୁରା ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ଏହିପରି ଅଭିଯୋଗ ଆଣିଛନ୍ତି ଭୀମ ଆର୍ମି ଭାରତ ଏକତା ମିଶନ ଆନନ୍ଦପୁର ଶାଖାର କର୍ମକର୍ତ୍ତାମାନେ। ସଂଘର ସଂଯୋଜକ ସତ୍ୟବ୍ରତ ଜେନାଙ୍କ ନେତୃତ୍ୱରେ ଜଗତ ଜେନା, ପ୍ରକାଶ ପେରେଇ, ଦିବ୍ୟ ରଞ୍ଜନ ଜେନା ସମେତ ଅନେକ କର୍ମୀ ଘସିପୁରା ଥାନାରେ ଜୁନ୍ 16 ତାରିଖରେ ଜାତିଆଣ ଭାବ ସୃଷ୍ଟି କରୁଥିବା ବିଧାୟକ ପୁଅଙ୍କୁ ଗିରଫ ଦାବି କରିଥିଲେ ବି ସୁଦ୍ଧା ଏଯାଏ କୌଣସି ପଦକ୍ଷେପ ନ ନିଆଯିବାରୁ ଆଜି ଘସିପୁରା ଏସ୍ଡିପିଓ ଅଫିସ ଘେରାଉ ହୋଇଛି। କେଉଁଝରରୁ ଦୀପ୍ତିରଞ୍ଜନ ପାତ୍ରଙ୍କ ରିପୋର୍ଟ, କୋଣାର୍କ ଖବର। ମଧ୍ୟ ସେ ମିଡ଼ିଆରେ ଆସିକି କହୁଛନ୍ତି ସେ ରେକର୍ଡ଼ିଂ ମୋର, କିନ୍ତୁ ମୁଁ କୌଣସି ଭୁଲ କହିନାହିଁ। ତ ମୁଁ କହୁଛି, ସେ କେମିତି କେଉଁ ପ୍ରୋଟୋକଲରେ ଭୁଲ କହିନାହାନ୍ତି? ଜାତୀୟ ମନ୍ତବ୍ୟ ଦେବା ଏକ ଦ୍ରୁତ ଅପରାଧ। ତାପରେ ବି ମଧ୍ୟ ଆମେ ପୋଲିସ ଷ୍ଟେସନରେ ଏଫଆଇଆର୍ କଲୁ। କଲା ପରେ 5 ଦିନ ବିତିଗଲାଣି। ମୁଁ ଏଫଆଇଆର୍ର କପି, ମୁଁ 3 ଦିନ ଦୌଡ଼ି ଦୌଡ଼ି ଥକିଲିଣି, ଏଫଆଇଆର୍ର କପି ଦେଉନାହାନ୍ତି। ଏସ୍ଡିପିଓକୁ ଫୋନ୍ କଲି, ଆଇଆଇସିଙ୍କୁ କତିକି ଗଲି, ସେମାନେ କହୁଛନ୍ତି ଆମେ ଚାପର ବଶବର୍ତ୍ତୀ ଅଛୁ, କିନ୍ତୁ ଆମେ ତୁମକୁ ଦେବୁ। ତ ମନା କରୁନାହାନ୍ତି, କିନ୍ତୁ ଆମକୁ ଦେବେ କହୁଛନ୍ତି, କିନ୍ତୁ କାହିଁକି ଦେଉନାହାନ୍ତି? କାହା ଚାପରେ ଦେଉନାହାନ୍ତି? ଏ କେସ୍କୁ କାହିଁ ରୁଜୁ କରିକି ତଦନ୍ତ କାହିଁ କରୁନାହାନ୍ତି? ପଦକ୍ଷେପ କାହିଁ ନେଉନାହାନ୍ତି? ସେଥିପାଇଁ ଆମେ ଆଜି ଏସ୍ଡିପିଓ ଅଫିସ୍ ଘେରିଛୁ। ବିଧାୟକ ପୁତ୍ର ଟୁଟୁ ପାତ୍ରଙ୍କୁ ଯେ ମନ୍ତବ୍ୟ ଦେଇଛନ୍ତି, ଏ ସମାଜକୁ ନିନ୍ଦିତ କରିଛନ୍ତି, ଏ ସମାଜକୁ ଆକ୍ଷେପ କରିଛନ୍ତି, ତାଙ୍କ ଗିରଫ ଦାବିରେ ଆମେ ଆଜି ଏସ୍ଡିପିଓ ଅଫିସ୍ ଘେରାଉ କରିଛୁ। ଆଗାମୀ ଦିନରେ ଯଦି ପୂର୍ବତନ ବିଧାୟକ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଯେଉଁ ତାଙ୍କୁ ଗିରଫ ନ କରାଯାଏ, ତ ଆଗାମୀ ଦିନରେ ଆମେ ଗାଁରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲିବୁ, ନବୀନ ନିବାସକୁ ବି ଘେରାଉ କରିବାକୁ ଆମେ ଯିବୁ। ତ ଏଭଳି ବଦ୍ରିନାରାୟଣ ପାତ୍ର ଯିଏକି ବିଧାୟକ, ଯେଉଁ ପ୍ରତିନିଧିଙ୍କ ପୁଅ।